ଲଗାଣ ବର୍ଷା ଧୋଇନେଲା ଚାଷୀଙ୍କ ଭାତ ହାଣ୍ଡି। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ପ୍ରଭାବରେ ତିନି ଦିନ ଧରି ଢାଳୁଛି ବର୍ଷା। ବର୍ଷା ପ୍ରଭାବରେ ଉଜୁଡ଼ି ଯାଇଛି ସମ୍ପୂର୍ଣ୍ଣ ଚାଷ। ତିନି ଦିନ ତଳର ଧାନ କିଆରୀ ଦେଖନ୍ତୁ, ଆଉ ଆଜିର ଧାନ କିଆରୀ ଦେଖନ୍ତୁ। ସବୁକିଛି ଛାରଖାର କରିଦେଲା। ବିଲରେ ଖେଳୁଥିଲା ପାଚିଲା ଧାନ କେନ୍ଦା, ଯାହାକୁ ଦେଖି ଚାଷୀମାନେ କେତେ ସ୍ୱପ୍ନ ଦେଖିଥିଲେ। ହେଲେ ବାତ୍ୟା ଦାନା ଚାଷୀ ପରିବାରର ଏହି ସ୍ୱପ୍ନକୁ ସ୍ୱପ୍ନରେ ରଖିଥିଲା। ବାତ୍ୟା ଦାନାର ପ୍ରଭାବରେ ପବନ ସିନା କମିଗଲା, କିନ୍ତୁ ତିନି ଦିନ ଧରି ଲାଗି ରହିଥିବା ବର୍ଷା ପ୍ରଭାବରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଗଲା। ମୁଣ୍ଡରେ ହାତ ଦେଇ ଲୁହଭରା ଆଖିରେ ନିଜର ଉଜୁଡ଼ା ବିଲକୁ ଅନାଇ ବସିଛି ଚାଷୀ। ଯାଜପୁର ଜିଲ୍ଲା ବରି ନିର୍ବାଚନ ମଣ୍ଡଳୀ ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ ହୋଇଥିବା ବେଳେ ସର୍ବାଧିକ ପରିବା ଚାଷ ହୋଇଥାଏ। ଏରବାଙ୍କ ପଞ୍ଚାୟତ ଇନ୍ଦାରେଇ, ରସୁଲପୁର ଏବଂ ବରି ଅଞ୍ଚଳରେ ପରିବା ଚାଷ ହୋଇଥାଏ। ଖାଲି ଧାନ, ବିରି, କୋଳଥ ସହିତ କୋବି, ବାଇଗଣ, ଭେଣ୍ଡି, ଟମାଟୋ ଆଦି ବିଭିନ୍ନ ପନିପରିବା ଚାଷ ନଷ୍ଟ ହେବା ନିଶ୍ଚିତ ବୋଲି ଜଣାପଡ଼ୁଛି। ବର୍ଷା ଛାଡ଼ିବା ପରେ ବଡ଼ ବଡ଼ ଗାଡ଼ିରେ ସରକାରୀ ବାବୁ ଆସିବେ, ରାସ୍ତାରେ ଛିଡ଼ା ହୋଇ ଆମ ବିଲକୁ ଦେଖିବେ, ଆଉ ଫଟୋ ଉଠାଇ ଚାଲିଯିବେ। ପରେ କହିବେ ଆମେ ଚାଷୀଙ୍କ କ୍ଷତି ପରିମାଣ ଆକଳନ କରି କ୍ଷତିପୂରଣ ଦେବୁ। କ'ଣ ହେଇଛି, ବର୍ଷା ତ ଆପଣଙ୍କର ଦେଖିପାରୁଛନ୍ତି, ଟୋଟାଲି ଫସଲର ପାଣି ବୁଡ଼ିଯାଇଛି। ଟୋଟାଲି ଏଠି କେହି ଆସିପାର ନାହାନ୍ତି, କେହି ଯିବାର ନାହାନ୍ତି, ଖାଲି ଆସୁଛନ୍ତି ରାସ୍ତା ଉପରେ ବାବୁମାନେ ତାଙ୍କୁ ଚାଲୁଛନ୍ତି। ଆମେ ଯେଉଁ ଗରିବ ଗୁରୁବା ଲୋକ ଯେଉଁ ଚାଷବାସ କରିଛୁ, ତାକୁ ଧାର ଦିଆନା କରିକି ଯେଉଁ ଚାଷ କରିଛୁ, ତାକୁ କେମିତି କ'ଣ ସମ୍ଭାଳିବୁ, ତ ଆମର ମୁଣ୍ଡରେ ପଇଲାଣି, ବଜ୍ର ପଇଲାଣି। ହଁ, 4-5 ଲକ୍ଷ ଟଙ୍କା ଲୋନ୍ ହୋଇଛି ଚାଷ କାର୍ଯ୍ୟରେ। ଆପଣଙ୍କ ପୁରା ଚାଷ କାର୍ଯ୍ୟରେ ଆମର ଆଉ କୌଣସି କିଛି ନାହିଁ, ଚାକିରି ବାକିରି କିଛି ନାହିଁ। ଚାଷ ଭେଣ୍ଡି ହେଇଛି, କଲରା ହେଇଛି, କାକୁଡ଼ି, ବାଇଗଣ, ତାପରେ ହେଉଛି ପୋଇ, ମାନେ ଇତ୍ୟାଦି ଦେଇ ଶାଗ କତୁରୁ ସବୁ ଦେଖିବେ। ବିଲରେ ତ ପୁରା ଚିତ୍ର ପାଣି ଠିଆ ହେଇକି ବୁଡ଼ିକି ସବୁ ଅଛି, ପ୍ରତ୍ୟେକ ଜିନିଷ ନଗା ହେଇଛି। ଆମେ କିଛି ସରକାରଠୁ ଅନୁଦାନ ଚାହୁଁଛୁ, ଯଦି ନ ଦେବେ ତାହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ। ଏଇଟା ଟୋଟାଲି ମୋର ଲାଗିବ ଆହୁରି ଫେରେ ତ ଦୁନିଆ ଲୋନ୍ କରିକିନା ଆଗକୁ ସବୁ ଚାଷ କରିଛି। ଚାର ହେଇ ଦେଖନ୍ତୁ, ସେଇଠୁ ହେଇ ସେଠି ବୋଲି ଏଇଟା ପ୍ରାୟ ଆହୁରି 40 ଖଣ୍ଡ ଚାର, ସିଏ ବି କ୍ଷତି। ଆଉ ଏତିକି ଫସଲ ଲାଗିବା ଭିତରେ ସେ କିଆରି ବାଇଗଣ, ସେ କିଆରି ଭେଣ୍ଡି, ଏତିକି କୋବି, ଆଉ 3-4 ଦିନ ହେଲା ବର୍ଷା ହେଇକି ତ ସବୁ କ୍ଷୟକ୍ଷତି ହେଇଛି। ଆଉ ଆମେ ଆଉ କ'ଣ କରିମୁ କେମିତି, ସେଇ ହେଉଛି କଥା। ଆଉ କେହି ପହଞ୍ଚି ନାହାନ୍ତି, ଯେଉଁମାନେ ବି ଆସୁଛନ୍ତି ରୋଡ଼ ଉପରେ ରହି ଫଟୋ ଉଠାଇ ପଳାଉଛନ୍ତି, ଆମ ବିଲ ପାଖକୁ ଆସୁନାହାନ୍ତି, କ'ଣ କ୍ଷୟକ୍ଷତି ହେଉଛି ସେମାନେ ବି କିଛି ଦେଖୁନାହାନ୍ତି। ସିନା ବିଲ ପାଖକୁ ଆସିଲେ ସେମାନେ ଜାଣିପାରନ୍ତେ, ଯାଉନ୍ତେ ଆପଣ ଯେମିତି ଆସିଛନ୍ତି, ସେମାନେ ଆସୁନାହାନ୍ତି, ଆସୁନାହାନ୍ତି କାଦୁଅ ପାଇଁ ବର୍ଷା ହେଉଛି ତାଙ୍କର, ସେଇ ସେଇଠୁ ଫଟୋ ଉଠାଇଲେ ଚାଲିଲେ। ଆମେ ଚାଷୀ କ'ଣ କରୁଛୁ, କ'ଣ ଧରୁଛୁ, ସିନା ଆସିକି ବିଲରେ ପହଞ୍ଚିକି ଦେଖିଲେ ଯା ହୁଅନ୍ତା। ବିଲରେ କୋବି ଲାଗିଛି, ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, ଏଇ ଭଣ୍ଡା ଲାଗିଛି, ବିଭିନ୍ନ କାକୁଡ଼ି ହେଇତ ଲାଗିଛି, ସବୁ ଫସଲ ଲାଗିଛି, ସବୁ କିଆରେ ପାଣି ପାଇ ଦେଖୁଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଆମେ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ, କି ନହେଲେ ଲୋନ୍ ଫୋନ୍ ଶୁଝିବୁ, କି ନହେଲେ ଫେରେ ଚାଷ ଆରମ୍ଭ କରିବୁ, ଆଉ କ'ଣ କରିବୁ ଆଉ। ତେବେ ଆପଣମାନଙ୍କୁ ଆମର ଗୋଟିଏ ପ୍ରଶ୍ନ, ଆମେ ବିଲକୁ ନଗଲେ ଚାଷ ହୋଇପାରିବ କି? ହେଲେ ସରକାରୀ ବାବୁମାନେ ରାସ୍ତାରେ ଛିଡ଼ା ହୋଇ ଫଟୋ ଉଠାଇ ଆମ ଚାଷରେ ହୋଇଥିବା କ୍ଷତିର ପରିମାଣ ଜାଣନ୍ତି କିପରି? ବାବୁମାନେ କେବଳ ଭାଷଣରେ କୁହନ୍ତି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ଫସଲ ପଳାଇଲେ ଦେଶବାସୀଙ୍କୁ ଆହାର ମିଳିବ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଭରତ ଚନ୍ଦ୍ର ସେଠୀ, ଗ୍ରାମ ଇନ୍ଦାରୋଇ, ରେବାଙ୍ଗ ପଞ୍ଚାୟତ। ଆମର ଏଠି ପ୍ରାୟ ଗୋଟେ ଗୋଟେ ଚାଷୀ 2-3 ଏକର ପର୍ଯ୍ୟନ୍ତ କୋବି ଚାଷ ବି କରିଛନ୍ତି, କାକୁଡ଼ି, ଭେଣ୍ଡି, ଜହ୍ନି, ଏଗୁଡ଼ା ସବୁ ପାଣି ଠିଆକି ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମୁଁ ବର୍ତ୍ତମାନ ପାଇଁ 5-7 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିକି ପ୍ରାୟ କୋବି ତଳା ପକାଇଥିଲି, ପ୍ରାୟ 20,000 ଟଙ୍କାର ଖାଲି ମଞ୍ଜି ପଡ଼ିଛି, କିନ୍ତୁ ସେ ହେଉଛି ସେ ଆଉ ଗୋଟିଏ କିନି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରମାନେ କିଛି ସାହାଯ୍ୟ ଆମକୁ କିଛି ଦେଉନାହାନ୍ତି। ଯେଉଁ ଅଫିସରମାନେ ଏଗ୍ରିକଲଚର୍ ହେଉ କି ହର୍ଟିକଲଚର୍ ହେଉ ଆସୁଛନ୍ତି, ସେମାନେ ଆସି ଖାଲି ଫଟୋ ଉଠାଇ ନେଇଯାଉଛନ୍ତି, କୌଣସି ସରକାର ସହାୟତା ଏଠି ଆମକୁ ମିଳିନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯାହା ଯେମିତି ହେଲେ ଇନ୍ଦାରୋଇ ଗୋଟେ ହେଉଛି ଯେଉଁ ଚାଷୀ ବହୁଳ ଏରିଆ, ଆପଣମାନଙ୍କର ଏଗ୍ରିକଲଚର୍ ହର୍ଟିକଲଚର୍ ଏମାନଙ୍କର ସବୁ ରେକର୍ଡ଼ ଅଛି, କିନ୍ତୁ ଏମାନେ ସରକାର ସହାୟତା କୌଣସି କିଛି ପାଉନାହାନ୍ତି। ମୁଁ ସରକାର ଖାଲି ଅନୁରୋଧ କରୁଛି, ନୂଆ ସରକାର ଯେଉଁ ଅଛନ୍ତି ସେମାନଙ୍କୁ ମୋର ଅଶେଷ ଅନୁରୋଧ, ଯେମିତିକି ଚାଷୀମାନଙ୍କୁ କିଛି ସହାୟତା ଦେଲେ
ଏ ଚାଷୀ କୂଳ କେମିତି ବଞ୍ଚିଯିବ ଆଉ ଲୋକମାନେ କେମିତି ଟିକେ ବଞ୍ଚିଯିବେ। ଆପଣ ଜଣେ ଚାଷୀ, ଆପଣ ଜଣେ ଲୋକ ପ୍ରତିନିଧି ମଧ୍ୟ, ହଁ ଆଜ୍ଞା, ଆପଣ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କଲେଣି? କାଲି ଆମର ହର୍ଟିକଲଚରରୁ ଫୋନ୍ ଆସିଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଆଉ ଆମେ ଚାହୁଁଛୁ କେମିତି ସରକାର ଆକୁ ତୁରନ୍ତ କିଛି ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେବୁ ଆଉ ସରକାର ପାଖରେ ଗୋଟେ ଚିର ଋଣୀ ହୋଇକି ରହିବୁ। ଦେଖନ୍ତୁ ଆଜ୍ଞା, ଏଠି ଆମର କୌଣସି ସରକାରର ଚାରା ହଉ, ବିହନ ହଉ କି ସାର ହଉ, କୌଣସି ଆମେ କିଛି ପାଉନାହାନ୍ତି। ଲୋକମାନେ ଏଠି ଯେଉଁ ଗ୍ରୋମର ସାର ହେଲାଣି ଆସିକି କ୍ୱିଣ୍ଟାଲ 3000 ଟଙ୍କା, ଚାଷୀମାନେ ଲୋନ୍ କରିକି ବର୍ତ୍ତମାନ ପାଇଁ ଏଇ ଯେଉଁ ପାଖ ଚାଷୀ ସବୁ ଲଗେଇଛନ୍ତି ନଷ୍ଟ ହୋଇଯାଇଛି, ତା'ର କେମିତି କ'ଣ ଭରଣା ହେବ ସରକାର ସେଇଟା ହେଉଛି ଚିନ୍ତା କରିକି ଗୋଟେ ବିଚାର କ'ଣ କରିବେ। ପୁରା ଫିଲ୍ଡ ସବୁ ଷ୍ଟାଫ୍ ଯାଇକି ଇନକ୍ୱାରି କରିବେ, କିନ୍ତୁ ଆମର ମୋଷ୍ଟଲି ଯେଉଁ ବିରିଟା ଆମର ଯେଉଁ ସୁଇଂ ହୋଇଥିଲା ସେଗୁଡ଼ାକ ସବୁଗୁଡ଼ାକ ଡ୍ୟାମେଜ୍ ହୋଇଯିବ, ଯାହା ବର୍ଷା କାରଣ ଷ୍ଟାଣ୍ଡିଂ ୱାଟର ରହିଲେ ନନ୍ ପ୍ୟାଡ଼ି କ୍ରପ୍ ମରିଯିବ। ତା'ପରେ ପ୍ୟାଡ଼ି ଯେଉଁ ଧାନ ବି କିଛି ଆମର ମାନେ ଲସ୍ ଆସିବ, ଯେଉଁଗୁଡ଼ାକ ଫ୍ଲାୱାରିଂ ଷ୍ଟେଜ୍ରେ ଅଛି ଯେଉଁଗୁଡ଼ା ପଡ଼ିଯାଉଛି ଏଗୁଡ଼ା ଆସିବ, ଯେହେତୁ ବର୍ଷା ବର୍ତ୍ତମାନ ପୁରା ଚାଲୁଛି ତେଣୁ ପୁରା ଡିଟେଲ୍ ସର୍ଭେ ହେଲା ପରେ ଜଣାପଡ଼ିବ। ଯାହା ଆମର ଚାଷୀମାନେ ଇନପୁଟ୍ ସବସିଡ଼ି ପାଇବେ ଏଇଟା ଆମର VAW RI ସେମାନେ ଜଏଣ୍ଟ ସର୍ଭେ କରିବେ। ପନିପରିବା ବି ଆସିବ, କୋଳଥ ଖୁବ୍ କମ୍ ହୁଏ ଆମର, ପନିପରିବା ଯେଉଁଗୁଡ଼ାକ ହେଇଥିଲା ସେଗୁଡ଼ାକ ଯେହେତୁ ହେଭି ରେନ୍ଫଲ୍ ହେଲେ ଡ୍ୟାମେଜ୍ ହୋଇଯିବ, ସର୍ଭେ ହୋଇକି ଦିଆଯିବ ଆମର ଗଭର୍ଣ୍ଣମେଣ୍ଟକୁ। ଆଉ ନାଇଁ ନାଇଁ, ବର୍ତ୍ତମାନ ତ ଜଷ୍ଟ ବାତ୍ୟା ସରିନି, ଆଉ ପ୍ରାରମ୍ଭିକ ସହାୟତା ତ ଆମର ସେମିତି କିଛି ନାହିଁ, ଯେହେତୁ ଆମର ଏଇଟା ରିଲିଫ୍ ଇଏ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ନୁହେଁ ଯେ ଆମେ କାହାକୁ ଇଭାକୁଏଟ୍ କରିଦେବା ସେମିତି ନାହିଁ। ୟା ପରେ ଆମର ଯାହା ସରକାର ଦେବେ ମିନିକିଟ୍ ଦେଇପାରନ୍ତି, ଯେଉଁଗୁଡ଼ାକ ଆମର ଡ୍ୟାମେଜ୍ ହୋଇଗଲା ମିନିକିଟ୍ ବିଭିନ୍ନ ପ୍ରକାର ଆସେ ଆମର, କେଉଁଟା ମଷ୍ଟାର୍ଡ ହଉ କି ଗ୍ରାଉଣ୍ଡ ନଟ୍ ହଉ ଏମିତି ଆସେ, ୟା ପରେ ସବୁ ଆସିବ ଯାହା ଆମର। ନାଇଁ ନାଇଁ, ଚାଷୀମାନେ ଠିକ୍ ଯାହା କହୁଛନ୍ତି ଠିକ୍ ନୁହଁ, ଏଠି ଆମେ 2 ଜଣ ଡବଲ ଓ ବି ଅଛୁ, ସବୁ ଆମେ ହେଡ଼କ୍ୱାର୍ଟର ରହୁଛୁ, ଚାଷୀମାନେ ସମସ୍ତେ ଠିକ୍ କଥା କୁହନ୍ତି ନାହିଁ, ସୁବିଧା ପାଉଛନ୍ତି। ମୁଁ ତ ବର୍ଷେ ହେଲା ଆସିଛି, ମୁଁ ତ ପୁରା ରହୁଛି ହେଡ଼କ୍ୱାର୍ଟର୍ରେ ନା, ଆମର ଡବଲ ଓ ଯିଏ ଅଛନ୍ତି ମୋ ଆଗରୁ ସିଏ ବି ରହୁଛନ୍ତି, ଆଗରୁ କ'ଣ ହୋଇଥିଲା ସେଇଟା ତାଙ୍କର ସେ ଯେ ସେଇ କଥା ଯଦି କହୁଥିବେ, ଚାଷୀ ଏଠି ଆମେ ଅଫିସ୍ ଖୋଲିବା ପୂର୍ବରୁ ଆସି ପହଞ୍ଚି ଯାଉଛନ୍ତି ଟାଇମ୍ ନ ହେବା ପୂର୍ବରୁ, ଆମେ ପୁରା ସବୁବେଳେ ନାଇଁ ନାଇଁ ସରକାରୀ ବିହନ ବୋଲି ବର୍ତ୍ତମାନ ତ ସରକାରୀ ବିହନ କିଛି ନାହିଁ ଆଉ ନାଇଁ ନାଇଁ ସେମିତି ଆମ ପାଖକୁ କିଛି ଆସିନି ବର୍ତ୍ତମାନ, ଯେହେତୁ ସେଇଟା କ'ଣ କହିଥିବେ ନା ନା ବର୍ତ୍ତମାନ ଆଉ ସେଲ୍ ସେଣ୍ଟର୍ ଆମର ନାହିଁ ବର୍ତ୍ତମାନ, ସବୁ ଯେଉଁ ବିହନ ଗୁଡ଼ାକ ସିଡ୍ ସେଲ୍ ହେଉଛି ସେଗୁଡ଼ାକ ଆମର ଇଏ ଆମର ଯେଉଁ ପ୍ୟାକ୍ସ ଅଛନ୍ତି କି ଯେଉଁ ପ୍ରାଇଭେଟ୍ ଡିଲର ତାଙ୍କ ଥ୍ରୁରେ ସିଡ୍ ସେଲ୍ ହେଉଛି, ଆଗରୁ ଯେମିତି ଆମର ଡିପାର୍ଟମେଣ୍ଟାଲି ସିଡ୍ ସେଲ୍ ଥିଲା ସେଇଟା ଆଉ ନାହିଁ ଗଭର୍ଣ୍ଣମେଣ୍ଟ ତାଙ୍କୁ। ଆଜ୍ଞା ନାଇଁ କିଛି ମୋ ପାଇଁ ଯାହା ସୂଚନା ଅଛି କିଛି ସେମାନେ ଲିଫ୍ଟ କରିନାହାନ୍ତି ପ୍ୟାକ୍ସମାନଙ୍କୁ, ଯେଉଁମାନେ ଆସୁଛନ୍ତି ପ୍ୟାକ୍ସ ବି କୁହାହେଇଛି ପ୍ୟାକ୍ସ କିଛି ପର୍ଯ୍ୟନ୍ତ ଲିଫ୍ଟ କରିନାହାନ୍ତି। ସେଭଳି ଚାଷୀଙ୍କ ପାଇଁ ତାହା ଆଖିରେ ଲୁହ ନାହିଁ, ତେଣୁ ବିଭାଗୀୟ ଅଧିକାରୀମାନେ କ୍ଷୟ ଅଟକଳ ଆକଳନ କରି କୃଷକମାନଙ୍କ ଦୁଃଖ ନ ବୁଝିଲେ ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଯାଜପୁର ବରିରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।